ମାଲିକେ ପବିତ୍ର ପ୍ରଥମାଷ୍ଟମୀ ରେ ଆମେ ବାହାରି ପଡ଼ିଲୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ। ରାସ୍ତାରେ ଗଲାବେଳେ ରାସ୍ତା ପୁରା ଫାଙ୍କା ଫାଙ୍କା ଥିଲା। ମାଲିକେ ଆମେ ଶହେ ଶହେରେ ଯାଇ ଅଠନଳା କ୍ରସ୍ କରି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଆଗରେ ପ୍ରବଳ ଗାଡ଼ି ରଖାଯାଇଥିବାରୁ ଟିକେ ଆଗରେ ଆମ ଗାଡ଼ିକୁ ଆମେ ପାର୍କିଂ କଲୁ। ମାଲିକେ ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ଦେଖିବାକୁ ପୁରା ଭୟଙ୍କର ଲାଗୁଥିଲା ଆଉ ସୁନ୍ଦର ମଧ୍ୟ ଲାଗୁଥିଲା। ତାପରେ ମୁଁ ଯାଇ ମହାପ୍ରଭୁଙ୍କର ଟିକେ ଦର୍ଶନ କଲି। ସକାଳୁ ସକାଳୁ ଏଭଳି ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ। ତ ମାଲିକେ ମୋର ଆପଣମାନଙ୍କୁ ଗୋଟିଏ ସଜେସନ୍, ଆପଣମାନେ ନିଶ୍ଚିନ୍ତ ବାବା ଆଖଣ୍ଡଳମଣି ମନ୍ଦିରକୁ ଆସନ୍ତୁ। ଏଠାର ଶାନ୍ତି ପରିବେଶକୁ ନିଶ୍ଚିନ୍ତ ଅନୁଭବ କରନ୍ତୁ। ତାପରେ ଆମେ ଶହେ ଶହେରେ ଟିକେ ମନ୍ଦିର ଚାରିପଟ ପରିକ୍ରମା କଲୁ। ମନ୍ଦିରରେ ବୁଲିବା ପରେ ହୃଦୟକୁ ବହୁତ ଶାନ୍ତି ଲାଗିଲା। ମାଲିକେ ତାପରେ ମୁଁ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଡ଼ିକି ଗଲି, କିନ୍ତୁ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପହଡ଼ ପଡ଼ିଥିଲା। ତ ମାଲିକେ ମହାପ୍ରଭୁଙ୍କ ମନ୍ଦିରରେ ଆପଣ କେବଳ ମନ୍ଦିର ନୁହେଁ, ତା ସହିତ ବିଭିନ୍ନ ପ୍ରକାରର ପ୍ରାକୃତିକ ଶୋଭାକୁ ଅନୁଭବ କରିପାରିବେ। ମହାପ୍ରଭୁଙ୍କ ଗୋଟିଏ ବଡ଼ ପୋଖରୀ ଅଛି, ଯେଉଁଥିରେ ମାଛମାନେ ମଧ୍ୟ ରହିଛନ୍ତି। ଆଉ ମାଲିକେ ମନ୍ଦିର ପାଖରେ ଗୋଟିଏ ପୋଖରୀ ଦେଖିବାକୁ ପୁରା ବହୁତ ସୁନ୍ଦର ଲାଗୁଛି। ଏଠି ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଗୋଟିଏ ବିରାଟକାୟ ବୃଷଭ ମୂର୍ତ୍ତି କରାଯାଇଛି। ମୂର୍ତ୍ତିଟି ଦେଖିବାକୁ ପ୍ରକୃତରେ ବହୁତ ସୁନ୍ଦର ଲାଗୁଛି। ମାଲିକେ ଏବେ ଆମର ଫିଲହାଲ ବୁଲାବୁଲି ସରିଯାଇଛି। ତାପରେ ଆମେ ରିଟର୍ନ କଲୁ ଆମ ଘରକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।